ମାର୍ଚ୍ଚ ପରେ କରୋନା ମହାମାରୀ ନୁହେଁ ବେମାରୀ। ଆଇସିଏମ୍ଆର୍ ବୈଜ୍ଞାନିକଙ୍କ ଆକଳନ, ମାର୍ଚ୍ଚ ଏଗାର ପରେ କରୋନାରୁ ମିଳିବ ଆଶ୍ୱସ୍ତି। ଆଇସିଏମ୍ଆର୍ ବୈଜ୍ଞାନିକଙ୍କ ମତରେ ଓମିକ୍ରନ୍ ସଂକ୍ରମଣ ଏହି ଗତିରେ ଜାରି ରହେ ଏବଂ ଏହା ଡେଲ୍ଟାକୁ ରିପ୍ଲେସ୍ କରେ ଏବଂ ଆଗକୁ କୌଣସି ନୂଆ ଭେରିଏଣ୍ଟ ଆସେ ନାହିଁ ତେବେ ଏଭଳି ସମ୍ଭାବନା ରହିଛି। କରୋନାକୁ ଆଉ ମହାମାରୀ ନୁହେଁ ବେମାରୀ କୁହାଯିବ, ଏଥିପାଇଁ ମାର୍ଚ୍ଚ ଏଗାର ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କହିଛନ୍ତି ବୈଜ୍ଞାନିକ। ଯଦି ଏହି ଭିତରେ କୌଣସି ନୂଆ ଭେରିଏଣ୍ଟ ଆସୁନାହିଁ ତେବେ ମାର୍ଚ୍ଚ ସୁଦ୍ଧା ସଂକ୍ରମଣ ଧିମା ହୋଇଯିବ। ଡିସେମ୍ବର ଏଗାରରେ ଆରମ୍ଭ ହୋଇଥିବା ଓମିକ୍ରନ୍ ସଙ୍କଟ ତିନି ମାସ ଲାଗି ରହିବ ବୋଲି କହିଛନ୍ତି ଆଇସିଏମ୍ଆର୍ ବୈଜ୍ଞାନିକ। The epidemic was there with us in the month of January 2021, and it was also there recognized in the month of January 2020. Some people might think it should remain static or the same in 2022. That doesn't make sense, because if the epidemic is changing, if the force of infection is changing, if the goal cannot be anymore identifying a few infections and then containment and zonal distribution, that does not exist. December 11 re arambho hoithiba omicron sankat 3 mas lagi rahibo boli kahichanti icmr bagyanika। sankramana jeu gatire boduthila taha hraso paiche। samagriko bhabe rajya re corona sthiti niyantranadhin rahithiba kahichanti janaswarth nirdeshak। ସ୍ୱାସ୍ଥ୍ୟ ବୈଜ୍ଞାନିକଙ୍କ ମତରେ ଡେଲ୍ଟା ଅପେକ୍ଷା ଓମିକ୍ରନ୍ ଶରୀରକୁ କମ୍ କ୍ଷତି ପହଞ୍ଚାଉଛି। ଜାନୁଆରୀ ଶେଷ ସୁଦ୍ଧା ସଂକ୍ରମଣ ଆହୁରି ଖସିବ ବୋଲି କହିଛନ୍ତି ଭୁବନେଶ୍ୱର ଏମ୍ସ ଅଧୀକ୍ଷକ। ଆମ ପାଇଁ ଆଶ୍ୱାସନାର କଥା ଯେ ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଚାପ ପଡ଼ିନାହିଁ। ଲୋକ ଡାକ୍ତରଖାନା ହସ୍ପିଟାଲାଇଜେସନ୍ ରେଟ୍ କମ୍ ଅଛି, ଆଇସିୟୁ ଯିବା ଅକ୍ସିଜେନ୍ ଡିମାଣ୍ଡ ରେଟ୍ କମ୍ ହୋଇଛି, ତେଣୁ ସାମଗ୍ରିକ ଭାବରେ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। ରୋଗୀ ସଂଖ୍ୟା ଆଗ ଅପେକ୍ଷା ବହୁତ କମ୍ ଆଡମିସନ୍ ବି ହେଉଛନ୍ତି, ଯେଉଁ ଫାଟାଲିଟି ରେଟ୍ ବହୁତ କମ୍ ଓମିକ୍ରନ୍, ଆଉ ଡିଟେଲ୍ ସାଇନ୍ ସିମ୍ପଟମ୍ ଯାହା ଥିଲା ଗତଥର ଏଇଥର ଲଙ୍ଗସ୍ ଇନଫେକ୍ସନ୍ କମ୍ ଅଛି, ସେଇଥିପାଇଁ ଲୋକ ଆସୁନାହାନ୍ତି ଆଡମିସନ୍ ହେବା ପାଇଁ। ରାଜ୍ୟରେ ଟିକାକରଣ ଜାରି ରହିଛି, ଯେଉଁମାନେ ଦ୍ୱିତୀୟ ଡୋଜ୍ ନେବାର 9 ମାସ ହୋଇଯାଇଥିବ ସେମାନେ ପ୍ରିକସନ୍ ଡୋଜ୍ ନେଇପାରିବେ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ବର୍ତ୍ତମାନ ସୁଦ୍ଧା 5,49,08,619 ଡୋଜ୍ ଟିକା ଦିଆଯାଇଥିବା ବେଳେ 2,88,181 ପ୍ରିକସନ୍ ଡୋଜ୍ ନେଇଛନ୍ତି। ରାଜ୍ୟରେ ସଂକ୍ରମଣ ନିୟନ୍ତ୍ରଣରେ ରହିଛି, ଏ ମାସ ଶେଷ ସୁଦ୍ଧା ସଂକ୍ରମଣ ପିକ୍ରେ ରହିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ପ୍ରଥମ ଡୋଜ୍ ଆମର ଅଲରେଡି 93% ଲୋକ ନେଇସାରିଲେଣି, ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ଡ୍ୟୁ ଅଛି, ଆମର ସେକେଣ୍ଡ ଡୋଜ୍ ଡ୍ୟୁ ବହୁତ ବେଶୀ ଥିଲା, ବର୍ତ୍ତମାନ କମିଗଲାଣି, ସେମାନଙ୍କର ବି ଯେତେ ଶୀଘ୍ର ସମ୍ଭବ ଆମେ ଟିକାକରଣ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ। ଯେତିକି ଦିନ ବି 8-10 ଜଣ ସଂକ୍ରମିତ ହେଉଛନ୍ତି ବିଭିନ୍ନ ଷ୍ଟାଫ୍ ମିଶିକି, ଆଉ ସେଇଟା ଡାକ୍ତରମାନେ 7 ଦିନ ଘରେ ରହିବା ପରେ ସୁସ୍ଥ ହେଲା ପରେ ପୁଣି ଆସି ଜଏନ୍ କରୁଛନ୍ତି, କିନ୍ତୁ ଜରୁରୀକାଳୀନ ସେବା 24 ଘଣ୍ଟା ପୂରାପୂରି ଖୋଲା ରହିଛି। ରାଜ୍ୟରେ ଗତ 24 ଘଣ୍ଟାରେ 10,368 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 1,090 ଜଣ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 3,036 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରୁ ରୋଶନ ରଥଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।